ଆଜି ବନେଇବା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ଖାଇବା ପାଇଁ ଯେତିକି ସୁଆଦିଆ, ସେତିକି ସହଜ ବି। ନମସ୍କାର ସାଙ୍ଗମାନେ, ଆପଣଙ୍କୁ ମୋର ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମସଲା ରେଡ଼ି କରି ନେଉଛି। ମସଲା ରେଡ଼ି କରିବା ପାଇଁ ମୁଁ କଡ଼େଇ ଗରମ କରି ସେଥିରେ କିଛି ତେଲ ଦେଇ ଦେଉଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ମୁଁ ଛାଡ଼ି ଦେଉଛି। ତେଲରେ ଧୂଆଁ ଉଠିଲା ପରେ ସେଥିରେ ପ୍ରାୟ ଅଧ ଚାମଚ ମୁଁ ଜିରା ନେଉଛି। ତ ଜିରାକୁ ଫୁଟିବା ପାଇଁ ଛାଡ଼ିଦେଲି। ଟିକେ ଫୁଟିଲା ପରେ ସେଥିରେ ମୁଁ ଦୁଇରୁ ତିନୋଟି ପିଆଜକୁ କାଟି କରି ନେଇଛି, ତାକୁ ଦେଇ ଦେଉଛି। ଆଉ କିଛି ସେଥିରେ ମୁଁ ଏବେ ରସୁଣ ନେବି। ପ୍ରାୟ ଗୋଟେ ରସୁଣକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି ତା ଚୋପା। ଆଉ କିଛି ଅଦା ଆଉ କିଛି ଟମାଟୋ, ଗୋଟେ ଟମାଟୋ କାଟି ନେଇଛି, ଧୋଇକରି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆଉ କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ରାଗ ଅନୁସାରେ, ଆପଣ ଯେତିକି ରାଗ ପସନ୍ଦ କରିବେ ସେଇ ଅନୁସାରେ ନିଅନ୍ତୁ। ତାକୁ କିଛି ସମୟ ପାଇଁ ଆମେ ଭାଜି ନେବା। ବେଶୀ ସମୟ ନୁହେଁ, ମାତ୍ର 2 ମିନିଟ୍ ପାଇଁ ଟିକେ କଞ୍ଚା ମସଲା ଯେଉଁ ରେଡ଼ି କରିବା, ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା, ତା ସାଙ୍ଗରେ ଜିରା, କିଛି ସମୟ ପାଇଁ ଆମେ ଭାଜି ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି କିଛି ସମୟ ଆମେ ତାକୁ ଏପଟ ସେପଟ କରି ଭାଜି ନେବା। ଭାଜି ନେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲେ ତରକାରୀର ଟେଷ୍ଟଟା ଟିକେ ଭଲ ଆସେ। ମୁଁ ସେଥିପାଇଁ କିଛି ସମୟ ତାକୁ ଭାଜି ନେଉଛି। ଏଠି ପ୍ରାୟ ଭାଜି ହେଇ ଆସିଲାଣି। ଦେଖନ୍ତୁ, ମୋର ମସଲା ଭାଜି ସବୁ ହେଇ, ଭଜା ସବୁ କମ୍ପ୍ଲିଟ୍ ହେଇଯାଇଛି। ତାକୁ କିଛି ଗୋଟେ ଥାଳିକୁ ମୁଁ କାଢ଼ି ନେଇ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ କରିବା ନା, ଗରମ ଗରମ ଗ୍ରାଇଣ୍ଡିଙ୍ଗ କଲେ ଯାହା ହେବ ଜାଣିଥିବେ। ଆଉ ତ ଥଣ୍ଡା ହେବା ପାଇଁ କିଛି ସମୟ ମୁଁ ଛାଡ଼ି ନେଉଛି। ତାପରେ ତାକୁ ମୁଁ ଏବେ ମୋର ମସଲା ସବୁ ଥଣ୍ଡା ହୋଇଗଲାଣି ପ୍ରାୟ। ତାକୁ ମୁଁ ଗ୍ରାଇଣ୍ଡ ଚିକଣ କରି ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଛି ମୁଁ ତାକୁ ଭଲ ଭାବରେ। ଦେଖନ୍ତୁ, ମୋର ପୁରା ମସଲା ପୁରା ରେଡ଼ି ଗ୍ରାଇଣ୍ଡିଙ୍ଗ ହୋଇକି। ମସଲା ସରିଗଲା। ଏବେ ଆସନ୍ତୁ ଦେଖିବା ଅଣ୍ଡା କାମ। ଅଣ୍ଡା ଆଉ ଆଳୁ ମୁଁ ତାକୁ କିଛି ସମୟ ପାଇଁ, କିଛି ସମୟ କ'ଣ, ତାକୁ ଅଣ୍ଡାଟା ସିଝେଇବା ଦରକାର। ସିଝେଇଲା ପରେ ଯାଇକି ତରକାରୀ କରିବା। ଅଣ୍ଡା ମୋର ଏଠି ସିଝିକି ରେଡ଼ି। ଯେହେତୁ ଆମେ ଓଡ଼ିଆ ଘର, ତ ଆଳୁ ତ ତରକାରୀରେ ପଡ଼ିବା କମ୍ପଲସରି। ମୁଁ ଏଥିପାଇଁ କିଛି ଆଳୁ ବି ତା ସାଙ୍ଗରେ କାଟି କରି ସିଝେଇ ନେଇଛି, ଯାହାଫଳରେ ମୋର ତରକାରୀଟା ବହୁତ କମ୍ ସମୟରେ ହେଇଯିବ। ସିଝା ଆଳୁରେ ତରକାରୀ କଲେ ତରକାରୀ ତ କମ୍ ସମୟରେ ହେବ, ତାପରେ ବି ଆପଣଙ୍କର ତରକାରୀ ଯେଉଁ ଜୁସ୍ଟା ଟିକେ ବହଳିଆ ହେବ। ଅଣ୍ଡା ଯେହେତୁ ଗରମ ଥିଲା, ମୋର ଜଲ୍ଦି ଜଲ୍ଦି ବନେଇବାର ଅଛି, ତ ମୁଁ ତାକୁ ଥଣ୍ଡା ପାଣିରେ କିଛି ସମୟ ନେଇ ତା'ର ଚୋପା ଗୁଡ଼ିକୁ ଛଡ଼େଇ ନେଉଛି। ଆପଣ ଭଲ କରି ଥଣ୍ଡା ହେଲା ପର୍ଯ୍ୟନ୍ତ, ଆପଣଙ୍କ ପାଖରେ ଯଦି ସମୟ ଅଛି, ଅଣ୍ଡାକୁ ଥଣ୍ଡା କରିବା ପାଇଁ ଛାଡ଼ି ନିଅନ୍ତୁ, ନହେଲେ କିଛି ସମୟ ପାଣିରେ ରଖିଦିଅନ୍ତୁ, ତ ଚୋପା ଗୁଡ଼ିକୁ ଭଲ ଭାବରେ ଛାଡ଼ିଯିବ। ଅଣ୍ଡା ଆଉ ଆଳୁ ଗରମ କଲାବେଳେ ମୁଁ ଏଇଠି କିଛି ଲୁଣ ନେଇ ନେଇଥିଲି। ଲୁଣ ନେଲା ପରେ ଯାହାଫଳରେ କି ଆମର ଚୋପା ଛାଡ଼ିବା ପାଇଁ ଅସୁବିଧା ହେବ ନାହିଁ। ଏଠି ଗୋଟି ଗୋଟି କରି ମୁଁ ସବୁଯାକ ଅଣ୍ଡା ଗୁଡ଼ିକୁ ଛଡ଼େଇ ନେଉଛି। ଦେଖିପାରୁଥିବେ, ଅଣ୍ଡା ଚୋପା ଗୁଡ଼ା ମୋର କେତେ ଭଲ ଭାବରେ ଛାଡ଼ି ଯାଉଛି। ତ ଭଲ ଭାବରେ ଗରମ ଟିକେ ଅଛି, ସେଥିପାଇଁ ଗୋଟେ ଥର ଏକାଥରେ ଧରି ହେଉନି ହାତରେ। କ'ଣ କରିବା, ସମୟ ଟିକେ ଅଭାବ ଅଛି, ଜଲ୍ଦି ଜଲ୍ଦି ବନେଇବା ପାଇଁ ପଡ଼ୁଛି। ତ ଗୋଟେ ଗୋଟେ କରି ସବୁଯାକ ଅଣ୍ଡା ମୁଁ ଏଠି ଛଡ଼େଇ ନେଉଛି। ଛୋଟବେଳେ ଟ୍ୟୁସନରେ ଯେତେବେଳେ ଅଣ୍ଡା ଫିଷ୍ଟ ହୁଏ, କେମିତି ଲାଗେ? ଆଉ ମୋତେ ତ ବହୁତ ପସନ୍ଦ ଅଣ୍ଡା। ନନଭେଜ୍ ଭିତରେ ସବୁଠାରୁ ଅଣ୍ଡା ହିଁ ବହୁତ ଭଲ ଲାଗେ ଖାଇବା ପାଇଁ। ତ ଛୋଟବେଳ କଥା ମନେ ପଡ଼ିଲେ, ସେ ଯେଉଁ ଟାଇମ୍ ଥିଲା, ତ ଗୋଟେ ଲେଖା ଅଣ୍ଡାରେ ମନ ସନ୍ତୁଷ୍ଟ ହୋଇଯାଉଥିଲା। ଏବେ ଅଣ୍ଡା ରେଟ୍ ଯେତେ ବଢ଼ୁଛି, କିନ୍ତୁ ଟେଷ୍ଟ କାହିଁ? ତ ଏଠି ମୋର ସବୁଯାକ ଅଣ୍ଡା ପ୍ରାୟ ମୁଁ ଛଡ଼େଇ ନେଇଛି। ଆପଣ ଏହିପରି ପରି ଅଣ୍ଡା ସବୁ, ଅଣ୍ଡା ଗୁଡ଼ିକୁ ଛଡ଼େଇ ନେଲା ପରେ ମୁଁ ତାକୁ କିଛି ସମୟ ପାଇଁ ଭାଜି ନେବା। ଭାଜିଲା ପରେ ତରକାରୀ କରିବା। ତ ସେଥିପାଇଁ କିଛି ତେଲ ମୁଁ ଗରମ କରି ନେଇଛି କଡ଼େଇରେ। ତେଲ ମୋର ଗରମ ହେଇ ଆସିଲାଣି। ମୁଁ ଗୋଟି ଗୋଟେ କରି ସବୁ ଅଣ୍ଡା ସେଥିରେ ଦେଇ ନେଉଛି। ତ ଅଣ୍ଡାଟିକୁ ଦେଲାବେଳେ ଟିକେ ଆପଣ ତାକୁ କଟ୍ କରି ନେବେ। ନ କାଟିଲେ ତ ଅଣ୍ଡା ତେଲରେ ପଡ଼ିଲେ ତ ଫାଟିବ। ଫାଟିଲେ ଫୋଟକା ହେବାର, ଛିଟକି ଛାଡ଼ିକି ମୁହଁ ସାରା, ହାତ ସାରା ପଡ଼ିବ, ତ ଫୋଟକା ହେବାର ବହୁତ ସମ୍ଭାବନା। ତ ଏଥିପାଇଁ ମୁଁ ଟିକେ ଅଣ୍ଡାଟିକୁ ଭଲ ଛୋଟ ଛୋଟ ଟିକେ ଜଷ୍ଟ ତା ମଝିରୁ ଟିକେ କଟ୍ କରିନେବେ। ତ ଅଣ୍ଡା ମୋର ସବୁ ଦେଖନ୍ତୁ, ପ୍ରାୟ ନାଲି ହେବା ପର୍ଯ୍ୟନ୍ତ ଭାଜି ନେଉଛି। ତ ଭାଜି ହେଇ ଆସିଲାଣି, ତ ମୁଁ ଗୋଟେ ତାକୁ ଥାଳିକୁ କାଢ଼ି ନେଉଛି। ଅଣ୍ଡା ଯେଉଁ ଭଜା ଅଣ୍ଡାଟାକୁ ମୁଁ କଢ଼େଇରୁ ବାହାର କରି ନେଉଛି। ତ ଫିର୍ ସେଇ କଢ଼େଇରେ ଆଉ କିଛି ତେଲ ଦେଇ ମୁଁ ତାକୁ ଗରମ କରି ନେଇଛି। ସେଥିରେ ତେଲଟି ମୋର ଗରମ ହେଇ ଆସିଲାଣି। ଗରମ ହେଲା ପରେ ମୁଁ କିଛି ଜିରା ନେଇ ନେବି। ତ ଜିରା ଆଉ ସୋରିଷ, ଜିରା ଆଉ ସୋରିଷକୁ ତେଲରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତେଲ ଟିକେ, ଜିରା ସୋରିଷ ତେଲରେ ଭଲ ଭାବରେ ଫୁଟିଲା ପରେ ସେଥିରେ କିଛି ଡାଲଚିନି ଆଉ ତେଜପତ୍ର ମୁଁ ନେଇ ନେଉଛି। ତେଜପତ୍ର କିଛି ସମୟ ତେଲରେ ଭାଜିଲା ହେଲା ପରେ ତା ଦେହରେ କିଛି, ସରି, ତା ଦେହରେ ମୁଁ ଯେଉଁ ମସଲା ରେଡ଼ି କରି ରଖିଥିଲି, ସେଇ ମସଲା ସବୁ ଆଡ଼୍ କରି ନେଉଛି। ମସଲା ସବୁ ତେଲରେ ଆଡ଼୍ କରି କିଛି ସମୟ ତାକୁ, କିଛି ସମୟ ନୁହେଁ, ତାକୁ ଭଲ ଭାବରେ ମସଲାକୁ କଷିବାର ଅଛି। ଯେହେତୁ ଆମେ ଏଠି ଆଗରୁ ତାକୁ ଭାଜି ନେଇଥିଲେ, ସେଥିପାଇଁ କେବେ ତାକୁ ଅଳ୍ପ କଷିବେନି। କହିବେ ଯେ କହି ଭାବିବେନି ଯେ ମୁଁ ମସଲାକୁ ଆଗରୁ ଭାଜି ନେଇଛି, ତ ମୁଁ କଷିବା ଟିକେ କମ୍ କରିଦେବି, ଅଳ୍ପ ସମୟରେ ହେଇଯିବ। ନାଇଁ ଆଜ୍ଞା, ମସଲା ଭଜା ହେଲେ ବି ଆପଣ କଷିଲା ବେଳେ ତାକୁ ପୁରା ଧ୍ୟାନର ସହିତ କଷନ୍ତୁ, ତଳେ ଯେମିତି ମସଲା ଟିକେ ନ ଲାଗିବ ଆଉ ତେଲ ମସଲାରୁ ତେଲଟିକୁ ଭଲ ଭାବରେ ଛାଡ଼ିବ। ମସଲାଟା ଯେତେ କଷି ହେବ, ସେତେ ତରକାରୀର ଟେଷ୍ଟଟା ବଢ଼ିବ। ତ ଏଠି ମୋର ମସଲାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସୁଛି। ତ ଏହିପରି ଭାବରେ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ମସଲାଟି କଷିବାକୁ ପଡ଼ିବ। ମସଲା ମୋର ପ୍ରାୟ ତଳେ ଟିକେ ଲାଗି ଆସିଲାଣି, ତ ମୁଁ ସେଥିପାଇଁ ଟିକେ ପାଣି ଆଡ଼୍ କରି ନେଉଛି। ମଝିରେ ମଝିରେ ଏହିପରି ଆପଣ ଟିକେ ପାଣି ଆଡ଼୍ କରି ନେଇ ମସଲାଟିକୁ ଭଲ ଭାବରେ ପ୍ରସ୍ତୁତ କରନ୍ତୁ। ମସଲା ଟିକେ ଯେତେ କଷି ହେବ, ଟେଷ୍ଟ ସେତେ ବଢ଼ିବ। ଏଇ ଦେଖନ୍ତୁ, ମୋର ଏଠି ମସଲା ପୁରା ରେଡ଼ି। ଏହିପରି ଭାବରେ ଆପଣ ମସଲା ରେଡ଼ି କରି ନିଅନ୍ତୁ। ତା ଦେହରେ ମୁଁ ଯେଉଁ, ତାପରେ ମୁଁ ଯେଉଁ ଅଣ୍ଡା ଆଉ ଆଳୁ ରଖିଥିଲି, ତାକୁ ଦେଇ ମୋର ଝୋଳ ଯେତିକି ମୁଁ କନସିଷ୍ଟେନ୍ସି ରଖିବି, ଝୋଳର ଯେତିକି ମୋର ଯେଉଁ ଗାଢ଼ାପଣ, ମୋର ଯେତିକି ଜୁସ୍ଟା ମୋର ଦରକାର, ସେଇ ଅନୁସାରେ ମୁଁ ପାଣି ନେଇଛି। ଆପଣଙ୍କୁ ଯେଉଁପରି ଭାବେ ପସନ୍ଦ, ଆପଣ ମୋଟା ଝୋଳ ଚାହିଁବେ କି ପତଳା ଝୋଳ ଚାହିଁବେ, ଆପଣ ସେଇ ହିସାବରେ ପାଣି ଆଡ଼୍ କରି ନିଅନ୍ତୁ। ତ ମୁଁ ଆଡ଼୍ ପାଣି ଦେଇ ଦେଇକି ତାକୁ କିଛି ସମୟ ମୁଁ ଢାଙ୍କି ନେଇକି ଫୁଟିବା ପାଇଁ ଛାଡ଼ି ଦେଉଛି। ମୋର ଏଠି ତରକାରୀଟା କେତେ ସୁନ୍ଦର ଭାବରେ ଫୁଟି ଆସିଲେ, ଫୁଟି ଯାଉଛି। ଯେହେତୁ ମୁଁ ଏଠି ସିଝା ଆଳୁ ଆଡ଼୍ କରିଛି, ତ ମୋତେ ତରକାରୀକୁ ବେଶୀ ସମୟ ସିଝିବା ପାଇଁ ଆଉ କ'ଣ ଦରକାର? ଆଳୁ ତ ସିଝି ଯାଇଛି, ଆଉ ମସଲା ତରକାରୀରେ କ'ଣ ସିଝିବ? ମୋ ତରକାରୀ ରେଡ଼ି। ତ ତାକୁ ଏବେ ଗୋଟେ ଗିନାକୁ ମୁଁ କାଢ଼ି ନେଉଛି। ମୋର ପ୍ରସ୍ତୁତ ହେଇଗଲା ଗରମା ଗରମ ଅଣ୍ଡା ତରକାରୀ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।